ରାଷ୍ଟ୍ରୀୟ ମଜଦୁର ସଂଘ ପକ୍ଷରୁ ତାଲଚେର ସାଉଥ ବଲଣ୍ଡାସ୍ଥିତ ଆଇଏନ୍ଟିୟୁସି କାର୍ଯ୍ୟାଳୟଠାରେ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଷ୍ଟ୍ରୀୟ ମଜଦୁର ସଂଘର ସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ଉପସଭାପତି ଦେବାଶିଷ ଘୋଷ, ଜିଲ୍ଲା ସଭାପତି ଦିଗମ୍ବର ଗଡ଼ନାୟକଙ୍କ ସହିତ ବିଭିନ୍ନ ସଂଗଠନର ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସଂଘର ମୁଖ୍ୟ ଆଭିମୁଖ୍ୟ ହେଉଛି, ସେମାନେ ସବୁଠୁ କମ୍ ମଜୁରୀ ପାଉଛନ୍ତି। ମାସକୁ ମାତ୍ର 400 ଟଙ୍କା ପାଉଛନ୍ତି, ଯଦିଓ ମାସରେ ଅନ୍ୟୁନ 26 ଦିନ କାମ କରୁଛନ୍ତି ଏବଂ ଚାଉଳ ଆଣିବା, ଧୋଇବା, ପାଣି ଆଣିବା, ରୋଷେଇ କରିବା, ଏ ସମସ୍ତ କାର୍ଯ୍ୟ ପାଇଁ 7-8 ଘଣ୍ଟା ମଧ୍ୟ ସେମାନେ ଫୁଲ୍ ଡ୍ୟୁଟି କରୁଛନ୍ତି। ଏହା ଆଇନଗତ ମଧ୍ୟ ଅପରାଧ। ଏଇଥିପାଇଁ ଓଡ଼ିଶାରେ ସର୍ବନିମ୍ନ ମଜୁରୀ ବର୍ତ୍ତମାନ 500 ଟଙ୍କା ହେଇଛି ଏବଂ ଇଏ 500 ଟଙ୍କା ପାଇବା ପାଇଁ ସେମାନେ ହକଦାର। ଯଦି ସର୍ବନିମ୍ନ ମଜୁରୀ ଦିଆଯିବ, ତାହେଲେ ମଧ୍ୟ ମାସକୁ ତାଙ୍କର ମଜୁରୀ 15,000 ଟଙ୍କା ହେବା ଦରକାର ଏବଂ ସେମାନେ ତା ସହିତ ମଧ୍ୟ ସର୍ବନିମ୍ନ ଯେଉଁ ସୁବିଧା, ସାମାଜିକ ସୁରକ୍ଷା ଏବଂ ଚିକିତ୍ସା ସୁବିଧା, ଇଏସ୍ଆଇ, ପ୍ରୋଭିଡେଣ୍ଟ ଫଣ୍ଡ, ଏ ସମସ୍ତ ସୁବିଧା ମଧ୍ୟ ସେ ପାଇବା ପାଇଁ ହକଦାର। ତାହା ଦିଆଯାଉ ନାହିଁ। ଓଡ଼ିଶାରେ ସବୁଠୁ କମ୍ 400 ଟଙ୍କା। ଜଣେ ଲୋକ 26 ଦିନ ଆସିବ, ସ୍କୁଲ କାମ କରିବ, 400 ଟଙ୍କା ପାଇବ, ଏହାଠାରୁ ବଳି ଲଜ୍ଜାର କଥା ଆଉ କିଛି ନାହିଁ। ମେଡ଼ିକାଲ ଏବଂ ଚିକିତ୍ସା ଏବଂ ସାମାଜିକ ସୁରକ୍ଷା ଦେବା ଦରକାର ଏବଂ ତାହା ଯଦି ସରକାର ନ ମାନନ୍ତି, ତାହେଲେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଇଏ ସଂଗଠନ ନେତୃତ୍ୱରେ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହଯୋଗରେ ଦାବିପତ୍ର ଦିଆଯିବ, ବିକ୍ଷୋଭ ହେବ। ଅନୁଗୁଳ ଜିଲ୍ଲାରେ ମଧ୍ୟ ଜିଲ୍ଲା କଲେକ୍ଟରଙ୍କ ଅଫିସ୍ ଆଗରେ ବିକ୍ଷୋଭ ହେବ ଏବଂ ଓଡ଼ିଶା ରାଜ୍ୟ ବିଧାନସଭା ଆଗରେ ବିକ୍ଷୋଭ କରାଯିବ ଏବଂ ଆନ୍ଦୋଳନକୁ ବ୍ୟାପ୍ତ କରାଯିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର ଦାବିଗୁଡ଼ିକୁ ଗ୍ରହଣ କରିବେ। ମୁଖ୍ୟତଃ ବିଦ୍ୟାଳୟ ଗୁଡ଼ିକରେ ରୋଷେଇ କରୁଥିବା ପାଚିକାମାନଙ୍କୁ ସରକାର ତାଙ୍କର ଉଚିତ ପ୍ରାପ୍ୟ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନୁଗୁଳ ଜିଲ୍ଲାରେ କାମ କରୁଥିବା ଅଣସଂଗଠିତ ଶ୍ରମିକ, ବିଶେଷ କରି ମଧ୍ୟାହ୍ନ ଭୋଜନ ପାଚିକା, ସିଆର୍ପି, ଇସି ମେମ୍ବର, ଆଶାକର୍ମୀ ଏବଂ ନିର୍ମାଣ ଶ୍ରମିକମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା ଆଇଏନ୍ଟିୟୁସି ଜିଲ୍ଲା କମିଟି ନେତୃତ୍ୱରେ। ସେମାନଙ୍କର ସମସ୍ୟାକୁ ନେଇ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ଜିଲ୍ଲା ଆଇଏନ୍ଟିୟୁସି ନିଷ୍ପତ୍ତି କରିଛି। ପାଚିକାମାନଙ୍କ ଦାବି ନେଇ ଆସନ୍ତା ଡିସେମ୍ବର 27 ତାରିଖ ଦିନ ଭୁବନେଶ୍ୱରଠାରେ ବିକ୍ଷୋଭ କରାଯିବ। ନିର୍ମାଣ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ଜିଲ୍ଲାପାଳ ଅଫିସ ଆଗରେ ଜାନୁଆରୀ ଶେଷ ସୁଦ୍ଧା ଏକ ବିକ୍ଷୋଭ ଅନୁଷ୍ଠିତ ହେବ ଏବଂ ଇସି ମେମ୍ବର, ସିଆର୍ପି, ଆଶାକର୍ମୀମାନଙ୍କର, ପ୍ରାଣୀମିତ୍ର, କୃଷି ମିତ୍ର ମାନଙ୍କର ସମସ୍ୟା ନେଇ ଆଗାମୀ ଜାନୁଆରୀ ମାସରେ ଭୁବନେଶ୍ୱରଠାରେ ଏକ ସମାବେଶ କରାଯିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି। ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେଇ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ଜିଲ୍ଲା ଆଇଏନ୍ଟିୟୁସି ତରଫରୁ ଆମର ଜିଲ୍ଲାର ପାଚିକାମାନଙ୍କୁ, ଇସି ମେମ୍ବରମାନଙ୍କୁ, ସିଆର୍ପିମାନଙ୍କୁ ଡକା ହେଇଥିଲା। ଯେହେତୁ ପାଚିକାମାନଙ୍କୁ ଯାହା ପ୍ରାପ୍ୟ ଦେବା କଥା, ତାହା ସରକାର ଦେଉନାହାନ୍ତି। ମିନିମମ୍ ମଜୁରୀ 500 ଟଙ୍କା ଘୋଷଣା କଲେ ମଧ୍ୟ ତାଙ୍କୁ ଏଇ ମାସ ଯାକ ବି 500 ଟଙ୍କା ତାଙ୍କର ପଡ଼ୁନାହିଁ। ତେଣୁ ଆମ ସଂଘ, ଜିଲ୍ଲା ଆଇଏନ୍ଟିୟୁସି ସ୍ଥିର କରିଛି, ଆଗାମୀ ଦିନରେ ଏ ବାବଦରେ ଲଢ଼େଇ କରିବ, ଜୋରସୋରରେ ଲଢ଼େଇ କରିବ। ଏବଂ ଏଇ ଜାଗାରେ ଆମେ ଯାହା ଦେଖୁଛୁ, ତାଲଚେରରେ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, ଏତେ ବଡ଼ ବଡ଼ ପାହାଡ଼ ସବୁ ଅଛି, ତାକୁ ସମତଳ କରି ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ଜମି ହରାଇଛନ୍ତି, କ୍ଷତିଗ୍ରସ୍ତ ପ୍ରଜା, ସେମାନଙ୍କୁ ଅନ୍ତତଃ ପକ୍ଷେ ସେ ଜାଗାରେ ଥଇଥାନ କରନ୍ତୁ ଏବଂ ସେ ଜାଗାରେ ଜଙ୍ଗଲ ସୃଷ୍ଟି କରନ୍ତୁ। ଆମ ପାଖରେ ନା କାଠ ଖଣ୍ଡେ ଅଛି, ନା କୋଇଲା ଖଣ୍ଡେ ଅଛି। ଆମେ ତାଲଚେରିଆ ହେଇଥିଲେ ମଧ୍ୟ ଗୋଟେ ଟନ୍ କୋଇଲା କିଣିବାର ଆମର ଅଧିକାର ନାହିଁ ନା। ତେଣୁ ଏଇ ଯେଉଁ ଜାଗାରେ ଆମେ ସବୁ ବର୍ତ୍ତମାନ ଏଇଟା ଶ୍ରମିକ ସଂଗଠନକୁ ଆମର, ତେଣୁ ଏଇସବୁର ପ୍ରତିବାଦରେ ଆଜି ଜିଲ୍ଲା ଆଇଏନ୍ଟିୟୁସି ତରଫରୁ ଗୋଟେ ବୈଠକ ହେଇଥିଲା। ଏଥିରେ ଆମେ ସ୍ଥିର କରିଛୁ ଏବଂ ରାଜ୍ୟ ଆଇଏନ୍ଟିୟୁସିର ସଭାପତି ଆମର ଦାବି ପ୍ରତି ସମର୍ଥନ ଜଣାଇ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ତାର ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।